ଆସିଗଲ କିଏ ବାବା? ବାବା ଆଚ୍ଛା ଆଚ୍ଛା ତାହେଲେ ତୁମେ କାଲି କୋଉଠି ଥିଲେ? ଆରେ ଥିଲେ ଗୋଟେ ଫୁଲବାଣୀ ଥିଲି ଆଉ କଣ ଥିଲା ତ? ଆଉ ଏତେ ଲେଟ୍ କାହିଁକି ହେଲା? କଣ କରିବ ଭଗବାନଙ୍କର କହି ହଉଛି କି କୋଉଠି କେତେବେଳେ ଡେରି ହେଇଯାଉଛି ଆଉ। ଆଚ୍ଛା ଆଚ୍ଛା ତାହେଲେ ସର୍ବପ୍ରଥମେ ମୋର ନମସ୍କାର ଗ୍ରହଣ କର। ଓମ୍ ଗଣ ଗଣ ଗପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇଯାଉ ଧନୀ ସକାଳେ ଦେବି ଯାଉଛି। ଆଜ୍ଞା ବାବା ହଁ ଜହ୍ନି ଫୁଲ ପରି ଆସିଆ ହଉ ଆଉ ସକାଳେ ଭୁଟି ସନ୍ଧ୍ୟାରେ ଯାଉ ଏକି କଲ୍ୟାଣ ହେ ଏସବୁ ମମବ୍ୟାଧିରୁ ଆମର ଯୋଗୀ ଜଣଙ୍କର କଲ୍ୟାଣ ଏସବୁ ମମବ୍ୟାଧିରୁ ପାରି ହେବା ପାଇଁ ଯୋଗୀ ଜନ ମାନଙ୍କର କଲ୍ୟାଣ। ଆଚ୍ଛା ଆଚ୍ଛା ବାବା ଆଉ ଗୋଟେ କଥା ପଚାରିବି, ତମେ ଯୋଗୀ ନା ଜାଗି ନା ଭିକାରୀ? ଆମର କଥା କହି ଲକ୍ଷ୍ମଣ କଥା କହିବି ହଁ କହିବାକୁ ପଡିବ। ଚାଲୁ ଆଚ୍ଛା ଆଚ୍ଛା ଶୁଣ, ସଂଯୋଗୀ କୁଳେ ଜାତ ବିଯୋଗୀ ଧର୍ମରେ ତ ଆବାଲରେ ବ୍ରହ୍ମଚାରୀ ନୟନ ନ ଦେଖୁ ନାରୀ ଭେଟା ଭେଟ ପଡ଼ିଗଲେ ଛଗଣ୍ଡା ତୁମିଯାଏ। ଏହିପରି ତମେ ବ୍ରହ୍ମଚାରୀ। ବିଶେଷ ଘୋଷଣା ଆଜିକାର ଏଇ ଶିବତା ହେଲେ ବାବା ତମେ କଣ କରିଛ? ନାଇଁ ସଂଯୋଗୀ କୁଳେ ଜାତ, ସଂଯୋଗୀରେ ତମେ ଜନ୍ମଗ୍ରହଣ କରିଛ ଆଉ ବିଯୋଗୀରେ ଆଜି ଧର୍ମ ପ୍ରଚାର କରିଛ। ବୁଝିଲେ କି? ତାର ପ୍ରମାଣ ଆସୁଛି କଣ? ସଂଯୋଗୀ କୁଳେ ଜାତ
माता बोले खिलाड़ी की पिता बोले रघुराती देखिया ओ तारी माता जी पानी ले राखी बोआ ए बाटे गोले की सही सखी पीले दिया कोई अधूरा है उठी मोई तो मोई दुनिया देखाई गो तेरी राजा जो तेरी करो पलटी सोमत मारो बोल मुरादा तेरा सा बड़ी हो उसका सारू गोंदी मधारी बेरू मापती माता बाबा रे तामुती सेमुती रघुराई की गो एनु पैदा गियानी जन जाने बजे कोई जागी सुखदाई मां बाजारी लगना पाई गो କହିଲ ଝିଅ କଣ କି ଗো ମଉସା ଝିଅ ମୁଁ କହିଲା ସାଙ୍ଗେ ତୁ ମଉସା ବୋଲି କେମିତି କହିଦେଉଥିଲ ମତେ ଦେଖ ଯେ ମଉସା ହଁ ହଁ ଭଲ ଅସାର ପଚାରେ ମଉସା ଆଚ୍ଛା ତାକୁ ମଉସା ବା ପିତୃତୁଲ୍ୟ କୁହାଯାଏ ଗো ମଉସା ଆଚ୍ଛା ତାହେଲେ ଠିକ ଅଛି ଝିଅ ଏଇ ଛୋଟ ଛୋଟ ପାହାନ୍ତିଆରେ ଏଇ ସକାଳୁ ସକାଳୁ ଏ ସ୍ଥାନକୁ ଆସିଲ କେମିତି ଲ ମା କି କହିବି ଗো ମଉସା କି କହିବି କହିଲେ ମୋ ଦୁଃଖ ସରିବ ନାହିଁ ଗো ମଉସା କାଣା ହେଲା ଗୋ ମା କଣ ଟିକେ ଦେଖ ନା ମଉସା ହଁ ହଁ ମୋର ଗିରସ୍ତ ହଁ 13 ଦିନ ଖଣ୍ଡେ ହେଲାଣି ଆଚ୍ଛା ଆଚ୍ଛା କୁଆଡେ ଛାଡି ଚାଲି ପଲେଇ ଯାଇଛି ଗो ତାକୁ ଖୋଜି ଖୋଜି ଆସୁଅଛି ତାକୁ ଖୋଜି ଖୋଜି ଆସିଅଛି କହିଲ ଝିଅ ତମକୁ ଆଉ ବର ମିଳିଲାନି କିଲ ମଉସା ଗो ହଁ ମନ ସାଙ୍ଗେ କଣ ଧନ ସରିକି ଗো ହଁ ଠିକ କଥା ମା ମନ ସଙ୍ଗେ ଆଜିକାଲି ଲକ୍ଷେ 2 ଲକ୍ଷ ଦେଲେ ମଧ୍ୟ ଯାହାର ମନ ଦେନେ ଆଉ ମନ ସଙ୍ଗେ ଧନ ସରିବା ମନେ କେନ୍ ବାଟ ସିଏ ପଳେଇଯିବ ନାଇଁ କି ହଁ ଗো ମଉସା ହେଲେ ଝିଅ ଗୋଟେ କଥା ବର ତ ତତେ ଅନେକ ଘର ଆସିଥିବେ ମୁଁ ମାନୁଛି ହଁ ଆସିଥିଲେ ଗো ମଉସା ହଁ ବାରିପଟେ କୁଅ ହଁ ଯାଇନି ଛପର ଘର ହଁ
ମାଷ୍ଟର ଚାକିରି କରୁଥିଲା ଗୋ ମଉସା। ମାଷ୍ଟର ଚାକିରି କରୁଥିଲା ପୁରା ପକ୍କା ଘର ମାଲି ପିନ୍ଧା ବର ଶାଶୁ ନଣନ୍ଦ ବୁଝେ ବାରିଆଡେ କୁଅ ଏମିତି ଗିରସ୍ତକୁ ଛାଡିକିରି ଥିଲା ଗୋ ମଉସା। ଏଇ ଯୋଗୀ ବରଟାକୁ ବାହା ହେଲି ଯେ ମୁଁ ଆଜି ଦାଣ୍ଡ ଲଗ୍ନରେ ଆଜି ଠିକ ହଟ ଅଛି, ହେଇଛି ମଉସା। କେତେ କଥା ହେ ମା ମାତା ପିତା ଯୁକ୍ତ କାଳିଆରେ ବିହି ଯାହା ଲେଖିଥିଲେ କପାଳେ ହଁ। ଯାହାର ଭାଗ୍ୟରେ ଯାହା ଅଛି ତାହା ନିଶ୍ଚିନ୍ତ ଘଟିଯିବ ଆଉ କେବେ ଅନ୍ୟଥା ହେବ ନାହିଁ ହେଲେ ହଁ ମଉସା। ମା ଆଉ ଗୋଟେ କଥା ହେଲେ ତୋ ନାଁଟା କଣ ଲୋ ଝିଅ ନାମ ତ ସତୋଷା ତୋର ମଉସା। ନାମ ତ ସତୋଷା ତୋର। ଏମିତି ଗୋ ମଉସା, ମୋର ନାଁଟା ହଉଛି ସେତକ। ଦେଖ ହଁ ଆଉ କଣ କଣ ନାଁ ଦେଇଥିଲେ ମା ମଉସା କଣ ହଁ ହଁ ମୋର ପ୍ରଥମ ନାଁ କହିବି କି ଗୋ ମଉସା? ହଁ ପ୍ରଥମ ନାଁ ପଚାରୁଛି ନା ପ୍ରଥମ ନାଁ ମୋର ସ୍ୱର ବୋଲି ନାଁ ଥିଲା ଗୋ ମଉସା। ସର ଏଇ ଯୋଉ ପିଲାମାନେ ଧନୁସର ଧରନ୍ତି ସେଇ ସର କିଲେ ଝିଅ ତାହା ବୁଝିଲ କି ମଉସା? ଆଉ ମୋର ନାଁ ଲତା ଗୋ ମଉସା। ଲତା ଏଇ ଯୋଉ ରଞ୍ଜାରେ ମାରେ ସେଇ ଲତା କିଲ ଝିଅ ନା ନା ମଉସା, ଆଉ ତାହା ବୁଝିଲ କି? ଆଉ ମୋର ନାଁ ସରୋଜିନୀ ଗୋ। ସରୋଜିନୀ ସରୋଜିନୀ କେମିତି ହେଲା ରେ ଝିଅ ଦେଖ ଯେ ମଉସା, ହଁ ସବୁବେଳେ ସମାନ ନୁହଁ ଗୋ ମଉସା। ହଁ ତୁ ଯେତେବେଳେ ବାଳିକା ଅବସ୍ଥା ହେଇଥିଲୁ ହଁ ଗୋ ମଉସା। ତୋର ସାହି ପଡିଶା ମା ଭଉଣୀ ମାନେ ସର ସର ବୋଲି ଡାକନ୍ତି ଡାକନ୍ତି, ହଁ ମଉସା। ଆପଣଙ୍କ କୃପାରେ ଯେତେବେଳେ ମଣିଷ ହେଇଗଲୁ ସେଇଦିନ ଠାରୁ ମୋର ସରୋଜିନୀ ହେଇଗଲା ମଉସା। ଆଚ୍ଛା ଆଚ୍ଛା ସେଇଦିନ ସରୋଜିନୀ ତୁ ଏଡିଟେ ହେଲୁଣି ହଁ ଗୋ ମଉସା, ଆପଣଙ୍କ କୃପାରୁ ଏଡ଼େ ହେଲି। ଆଚ୍ଛା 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 ଆଉ ଗୋଟେ କଥା ପଚାରିବି ମା ହଁ ମଉସା। ଆଚ୍ଛା ତୁ ସରୋଜିନୀ ହେଲେ ତମର ଗ୍ରାମ କୋଉଠି ମା ଗ୍ରାମ ତ ଜଗର କଥା ମଉସା। ଗ୍ରାମ ତ ଜଗର କଥା। ପିଲାଦିନ ଠାରୁ ଶିଖିଲି ପ୍ରକାଶ ଶିଖିଲି କଥା। ସେବେ ହେରି ହତ ହତା ମଉସା। ସେବେ ହେରି ହତ ହତା। ହେଲେ ଝିଅ ହଁ ଗୋ ମଉସା। ହେଲେ ତମର ଗ୍ରାମ ହଉଛି ଝଗଡ ପଟା ଝଗଡ଼ ପଟା ଗୋ ମଉସା। ହେଲେ ଝିଅ ତମର ଜାତି ଗୋପାଳୁଣୀ ମୁଁ ଗୋପାଳୁଣୀ। ଆଚ୍ଛା ଝିଅ ମଉସା। ତମ ତ ଗୋପାଳୁଣୀ ଘର ଝିଅ ହଁ। ଆଉ ତ ଯୋଗୀ ଘର ପୁଅ ତା ତୁଳେ କେମିତି ଭେଟ ହେଲୁ ମା ତାର ରୂପ ଲକ୍ଷଣ ଟିକେ କହିଛି କି ଗୋ ମଉସା? ହଁ କହ ଝିଅ କନରେ ତୁମ୍ବା କାଣ୍ଡର ଗଳାରେ ରୁଚେ ତୋମାର। କନରେ ଚନ୍ଦନ ପିତା ତମେ ଲଗାଇ ପଇତା।
ହଁ ବେଶୀ ଲମ୍ବା ବି ନୁହେଁ ଆଚ୍ଛା ଆଚ୍ଛା ବେଶୀ ଉଷାର ବି ନାହିଁ ମଉସା ଏମିତି ରୂପ ହଁ ତୁ ଯେମିତି କହିଲୁ ଝିଅ ସେ ବଢିଆ ଲୋକ ଗୋଟେ ଠେକୁ ଆସିଥିଲା ହଁ ମଉସା ଜାଣିଲ କ ପଛପଟେ ବୁଜୁଳି ଖଣ୍ଡେ ଧରିଥାଏ ଆଉ କଣ କରିଥାଏ ଗେରୁଆ ବସନ ଖଣ୍ଡେ ଭାଗ ମାରିଥିବ ମୁଣ୍ଡେ। ଗେରୁଆ ବସନ ଖଣ୍ଡେ ଭାଗ ମାରିଥିବ ମୁଣ୍ଡେ। ଝିଅ ତାହେଲେ ସେ କହିଛି କିଛି କର୍ଣ୍ଣ ଉପଦେଶ ଦେବା ପାଇଁ ଏଇ ଆମର କିଲୁପକା ଗ୍ରାମରେ ଯାଇଛନ୍ତି ସେ ମଣ୍ଡପ ପଟେ ଅଛନ୍ତି ନା ସ୍କୁଲ ପଟେ ଅଛନ୍ତି ନା କାମରା ମନ୍ଦିର ପଟେ ଅଛନ୍ତି ନା ପିତାବାଡି ପଟେ ଅଛନ୍ତି ତୁ ଯଦି ବୁଲି ବୁଲି ଟିକେ ଖୋଜିବୁ ନିଶ୍ଚିତ ଭେଟ ପାଇବୁ ହଁ ତ ମଉସା ହେଲେ ଝିଅ ଆଇଲୁ ଟିକେ ମୋ କଥା ଅନୁସାରେ କାଇ ଝିଅ ଟିକେ ଭିତରେ କଲେ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरुवे नमः। पिलामाने आज बाबा पाखरु आमे नाम नेमाकु पड़िबो तेणु करी से गुरु पाखरु उपदेश देबे
ତା ନେବାକୁ ପଡ଼ିବ ପିଲାମାନେ ଏବେ ଆମର ଗାଡ଼ି ଟାଇମ୍ ଆସିଗଲା ବର୍ତ୍ତମାନ ଗୁରୁକୁ ଆମେ ଛାଡ଼ି ଯିବାକୁ ପଡ଼ିବ ତେଣୁ ଟିକେ ସମସ୍ତେ ଉଠ ତାପରେ ଛାଡ଼ିଯିବା ଆସ ହେ ଭକତ ଗଣ କରୋନା ମତ ତମେ ମାଝୀ ମାନଙ୍କୁ ନାମ ଦେଉଥିଲ ଏବେ କଣ ହେଲା କଥାଟା ଏବେ କଣ ହେଇଛି सब करे जे फिर क्यों देख सकतु हेले ए थियो हां तो मौसा कौन कोई बार अछि कहत बेणे कौन किसना देखे गिरस्त मोरा है बता सुनी का तो देखी थी नहीं आउ तो तारे भी नहीं ए माथा
ହେଲେ ଝିଅ ହଁ ତ ମଉସା ଯାହା ହବା କଥା ହେଇଗଲା। ଆଉ ଅଖଣ୍ଡା ଗାଣ୍ଡିରୁ ସୂତା ଛିଡ଼ିବ ନାହିଁ। ଆଜି ଆମର ବିଚାର ଅନ୍ତ ତମେ ରାଜି ହୋଇଯାଅ। ଆଉ ଆମର ବହୁତ କାହିଁକି ନାଚି ମୋହିବେ ମନୁଷ୍ୟ ବଳିବ ତାଙ୍କ ରହସ୍ୟ ସମୁଦ୍ରରେ ଶୃଙ୍ଗାର ରସ। ଏଇଟା ଗୋଟେ ଏମିତିକିଆ ଜିନିଷ ଯୋଗିଆଣୀଙ୍କର ରହସ୍ୟ। ଏଇଠି ଝିଅ ପିଲା ମଧ୍ୟ ପାଗଳ ହେଇଯାଇପାରେ। ଏଣୁକରି ଏଇ ଭାବ ଶୁଣିବା ପାଇଁ ବହୁତ ଆମର ଅଛି। ତେଣୁ ଆଉ ଅଧିକ ଦୂରକୁ ଯିବା ନାହିଁ। ଆମର ପାଠଭୂତ ଆଜ୍ଞା ମଧ୍ୟ କହିସାରିଲେଣି। ଆଉ ଏଥିରେ ସମାପ୍ତ କର ବୋଲି। ତେଣୁକରି ମୁଁ ମଧ୍ୟ ତାଙ୍କ କଥାକୁ ରାଜି ହେଇଯାଉଛି। ଝିଅ ଆଜି ଆମେ ଆହାରେ ମାମା ଏତେ ଦୁଃଖ ଦେଲୁ ରେ ଆହାରେ ମାମା କେତେ ବାଜୁ पाड़े पासी के बिना चरा बिना ମାଗ କିପରି ଚାଲିବି ଖଣ୍ଡା ଧାରରେ ମାଗ ଲଙ୍କା ମରି ଚକି ପାଟି କି କରା ମାଗ ଯଦି मुँह को देख ले न साला बेणे